କରୁଛି। ଚାଲନ୍ତୁ, ମୋ ସହିତ ଦେଖିବେ ମୁଁ ପ୍ରତିଦିନ ସକାଳୁ ଉଠିକି କଣ କରେ। ଆପଣମାନେ ଦେଖନ୍ତୁ, ଏଠି କିଛି ଖାଇବା ରଖାଯାଇଛି। ଏ ଖାଇବା ଆଣିକି ମାମା ଏଠି ରଖିଛନ୍ତି, କାହିଁକି ନା ମୁଁ ଛୋଟ ପିଲାଟେ, ମୁଁ ଯଦି ଏ ଖାଇବା ଆଣିବି ତାହେଲେ ତଳେ ପଡିଯିବ। ସେଥିପାଇଁ ମାମା ପ୍ରତିଦିନ ଏ ଖାଇବା ଆଣିକି ଏଠି ରଖିବାରେ ମତେ ସାହାଯ୍ୟ କରନ୍ତି। ଆପଣମାନେ ଭାବୁଛନ୍ତି ନା, ମୁଁ ଏ ଖାଇବା ସବୁ କାହିଁକି ତଳେ ଫୋପାଡୁଛି? ମୁଁ ଜାଣିଛି, ଆପଣମାନେ ନିଶ୍ଚୟ ଭାବୁଥିବେ କି ଏ ଛୋଟ ପିଲାଟେ ଜାଣିନି, ସବୁ ଖାଇବା ତଳେ ଫୋପାଡିକି ନଷ୍ଟ କରିଦଉଛି। କିନ୍ତୁ ଏମିତି ବିଲକୁଲ ବି ନୁହଁ। ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ଜାଣିପାରିବେ କି ମୁଁ ଏ ଖାଇବା ସବୁ କାହିଁକି ତଳେ ଫୋପାଡୁଛି। ଏଇ ତ, କଥାରେ କଥାରେ ଦେଖିବାକୁ ଭୁଲି ଯାଇଥିଲି। ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗମାନେ ଆସିଗଲେଣି ପା। ମୋର ବହୁତ ସାଙ୍ଗ ଅଛନ୍ତି। ଚାଲନ୍ତୁ, ମୁଁ ସେମାନଙ୍କୁ ଡାକିବି ଆଉ ମୋ ଡାକ ଶୁଣି ମୋ ସାଙ୍ଗମାନେ ମୋ ପାଖକୁ ଆସିବେ। କ କ କ କ କ କ କ କ କ ଏ ଆମ୍। ଏବେ ବୁଝିପାରିଲେ ତ ମୁଁ ଏତେ ଜଲ୍ଦି କଣ ପାଇଁ ଆସୁଥିଲି? ମୋ ସାଙ୍ଗମାନଙ୍କୁ ଖାଇବାକୁ ଦେବାକୁ। ଏମାନେ ଆମ ଘର ପାଖରେ ଥିବା ଗଛରେ ବସା ବାନ୍ଧି ରହିଛନ୍ତି। ଆରେ ଆରେ, ତମେ କଣ ଆଜି ଏକୁଟିଆ ଆସିଛ ଖାଇବା ପାଇଁ? ଆଉ ସବୁ ସାଙ୍ଗମାନେ କୁଆଡେ ଗଲେ? ସେମାନେ କଣ ଆଜି ଆସିବେନି କି ଖାଇବା ପାଇଁ? ହଉ, ଠିକ ଅଛି, ସେମାନେ ଆସିବା ପର୍ଯ୍ୟନ୍ତ ନିଅ, ତୁମେ ଖାଇଦିଅ। ସେମାନେ ଆସିଲେ ମୁଁ ଆଉ ଖାଇବାକୁ ଦେବି। ହେଇ ତ, ସେମାନେ ବି ଧୀରେ ଧୀରେ ଆସିଗଲେଣି ଦେଖ। ଏବେ ତମମାନେ ସାଙ୍ଗ ହେଇକି ସବୁ ଖାଇବ, ତାପରେ ଆମେ ଏଇଠି ଟିକେ ସାଙ୍ଗ ହେଇକି ଖେଳିବା। ତମେ ମାନେ ଜଲ୍ଦି ଜଲ୍ଦି ଆସ, ନିଅ, ଖାଇଦିଅ ଏବେ ଜଲ୍ଦି ଜଲ୍ଦି। ତମେ ଖାଇସାରିଲା ପରେ ଆମେ ଟିକେ ଖେଳିବା। ତାପରେ ମୋର ବହୁତ କାମ ଅଛି ପା। ମୁଁ ଗାଧେଇବି, ଡ୍ରେସ୍ ପିନ୍ଧିବି, ମାଙ୍କ ସହିତ ମନ୍ଦିରକୁ ବି ଯିବି। ମୋ ସାଙ୍ଗମାନେ ତ ଆସିକି ଖାଇଲେଣି, ହେଲେ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜରୁରୀ କଥା କହିବି। ଆପଣମାନେ ମନ ଦେଇ ଶୁଣନ୍ତୁ ମୋ କଥା। କେତେ ଦୁଃଖର କଥା ନା, ଏମାନେ ନିରୀହ ଆଉ କଥା କହିପାରନ୍ତିନି ବୋଲି ମଣିଷମାନେ ଏମାନଙ୍କ ଉପରେ ଅତ୍ୟାଚାର କରି ଚାଲିଛନ୍ତି। ଆଜିର ମଣିଷ ଯଦି ତାର ନିଷ୍ଠୁର ମନୋଭାବ ଦୂର ନ କରି ଏହିପରି କାର୍ଯ୍ୟ କରି ଚାଲିବ ନା, ତାହେଲେ ସବୁ କିଛି ନଷ୍ଟ ହେଇଯିବ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗଛ ନ କାଟି ବରଂ ଗଛ ଲଗାନ୍ତୁ ଆଉ ମୋ ପରି ଏଇ ନିରୀହ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଜିର ଭିଡିଓଟିକୁ ମୁଁ ଏଇଠି ରଖୁଛି। ହଁ, ସାଙ୍ଗମାନେ, କହିବାକୁ ଭୁଲି ଯାଇଥିଲି, ଯଦି ମୋର ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you.